ଶଯ୍ୟାଶାୟୀ ସୁରେଶ ସେଠୀ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସରକାରୀ ସହାୟତା ଅପେକ୍ଷାରେ ପରିବାର। ବୌଦ୍ଧ ଜିଲ୍ଲା ଶିମିଳିପଦର ପଞ୍ଚାୟତ ପର୍ଥଲା ଗାଁର ସୁରେଶ ସେଠୀ, ବୟସ ମାତ୍ର 45 ବର୍ଷ। କିଡ଼ନୀ ରୋଗ ଯୋଗୁଁ ଏବେ ଭଲ ଭାବେ ଚଲାବୁଲା କରିପାରୁନାହାନ୍ତି ସେ। ସୋନପୁର ଠାରୁ ବୁର୍ଲା ଡାକ୍ତରଖାନା ଧାଇଁ ଧାଇଁ ନୟତ ହେଲେଣି। ପାଖରେ ଯାହା ସମ୍ବଳ ଥିଲା ସରିଲାଣି, ଜମିବାଡ଼ି ବି ବନ୍ଧକ ପଡ଼ିଛି। ଚିକିତ୍ସା ପାଇଁ ଆଉ ହାତରେ କାଣି କୌଡ଼ିଟିଏ ମଧ୍ୟ ନାହିଁ, ଫଳରେ ଭଗବାନ ଭରସାରେ ରହୁଛନ୍ତି ସୁରେଶ। 2 ବର୍ଷ ହେଲାଣି ପଡ଼ିଛେ, ତାପରେ ମୋତେ ଟିକେ ସାହାଯ୍ୟ କର। ତାପରେ ସୋନପୁର ଦେଖାନ ନା ବଲାଙ୍ଗୀର, ତାପରେ ଏଇଟା ବୁର୍ଲାରେ ଦେଖଉଛୁ। ଔଷଧ ଖାଇଲେ ଯେ ଭଲ ଲାଗୁଛି, ନା ଔଷଧ ବନ୍ଦ କଲେ ପରେ ଯେନ୍ତା ହେନ୍ତା ଲାଗୁଛି। କାମ ଧନ୍ଦା ବି କରିନେପାର, ଘରେ ବସି ରହିଛେ। ଛୁଆମାନେ ଆମର ସରକାର ଟିକେ ସାହାଯ୍ୟ କଲେ ହେତା, ଛୋଟ ଛୁଆମାନେ 2ଟା ବସି ରହିକରି ସେମାନେ ବି ନାଇଁ କିଛି ପାର୍ବାର୍ ତାହେଲେ ଛୋଟ ଛୋଟ ଅଛନ୍। 2 ବର୍ଷ ହେଲାନ ମୋ ସ୍ୱାମୀ ପଡ଼ିଛନ୍, ଆମର ଘରର ବହୁତ ଅସୁବିଧା, ଛୁଆମାନେ ଛୋଟ ଛୋଟ ଅଛନ୍। ଆର୍ ଆମେ ସୋନପୁରରେ ଦେଖାଲୁ, ବଲାଙ୍ଗୀରରେ ବି ଦେଖାଲୁ, କିଛି ଜାଣି ନାଇଁ ପାରଲୁ। ଆର୍ ବୁର୍ଲା ଗୁପ୍ତାରେ ଦେଖାଲୁ ବୋଇଲେ ଭଲ ହଉଛନ୍, ଆଜି ମେଡ଼ିସିନ୍ ଖାଉଥିବେ କାଲ୍କେ ବନ୍ଦ କରିଦେଲେ ଫେନ୍ ଯେନ୍ତାକେ ସେନ୍ତା ରହିଯାଉଛନ୍। ଆର୍ ଆମକୁ କିଛି କିଛି ଗୋଟେ ସହଯୋଗଟେ କରୁନ୍, ମୋର କ୍ଷେତ ଖୋଲା ଯାହା ସବୁ ଗନ୍ଧା ବହନା ପକେଇକିରି ସୁନା ରୂପା ବହୁତ କିଛି ଏଇଟା ମୋର ଅବସ୍ଥା ଅଛନ୍। ଏଇଟା ଅଛେ ଖାଲି ଚାଉଳ ଯେନ୍ ପାଉଛନ୍ ଯେନ୍ ହେତ୍କି, ନହେଲେ ସରକାର କିଛି ମୋତେ ବି ସହଯୋଗ ନାଇଁ କରବାର୍କେ। ପରିବାର ରୋଜଗାରିଆ ସ୍ୱାମୀର ଏପରି ଅବସ୍ଥା ପରେ ସ୍ତ୍ରୀ ସରସ୍ୱତୀ ଉପରେ ପରିବାର ସବୁ ବୋଝ ଲଦି ହୋଇପଡ଼ିଛି। ସ୍ୱାମୀଙ୍କ ସେବା ସହ 2 ପିଲାଙ୍କ ଯତ୍ନ ନେଉଛନ୍ତି ସରସ୍ୱତୀ। ରୋଗର ଦୁଃଖଠାରୁ ପରିବାର ସମ୍ଭାଳିବାର ଦୁଃଖ ଆହୁରି ବଢ଼ିଯାଇଛି। ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବାରୁ ସରକାରୀ ସହାୟତା ଦାବି କରିଛନ୍ତି ପରିବାର। ସେପଟେ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ। ଟ୍ରିଟମେଣ୍ଟ କହିଲେ ତ ଶୁଣନ୍ତୁ, ଟ୍ରିଟମେଣ୍ଟ ତ ଆମ ଯାହା ଅଛି ଟ୍ରିଟମେଣ୍ଟ ହେବ। ଡାଇଲିସିସ ବୌଦ୍ଧରେ ହଉଛି, ମେଡିସିନ ବୌଦ୍ଧରେ ମିଳୁଛି, ଯେବେ ବି ଯିବେ ଆପଣ ସେ ଡାଇଲିସିସ ଆମ ୟୁନିଟ 4ଟା ନା କେତେ ଚାଲିଛି, ଆଉ ଟ୍ରିଟମେଣ୍ଟ ହେବେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ତାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି ତେବେ ତାଙ୍କର ଠିକଣା ହେଲା ନାମ ସୁରେଶ ସେଠୀ, ମୋବାଇଲ ନମ୍ବର 9437586532, ଏକାଉଣ୍ଟ ନମ୍ବର 3594477901, IFC କୋଡ୍ SBIN 000 7764, ପିନ୍ 762030। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।